ଚାଲନ୍ତୁ, ଆଜି ଆଇସ୍କ୍ରିମ୍ ବନେଇବା, ଯେଉଁଟାକି ଚାଇଲ୍ଡହୁଡ଼ ମେମୋରିକୁ ପୁରା ତାଜା କରିଦେବ। ଆଜିକାଲି ଆଉ ସେ ଆଇସ୍କ୍ରିମ୍ ଆଭେଲେବଲ୍ ନାହିଁ, ମାତ୍ର ତାର ଯେଉଁ ଟେଷ୍ଟ ପୁରା ଏବେ ବି ପାଟିରେ ଲାଗିକି ରହିଛି। ବହୁତ ହି ସିମ୍ପଲ୍ ଆଇସ୍କ୍ରିମ୍, ଯେଉଁଟାକି ଓନ୍ଲି ନଡ଼ିଆ ଆଉ ସିମେଇରେ ହେଇଥାଏ। ଦାଣ୍ଡରେ ଯେତେବେଳେ ଆଇସ୍କ୍ରିମ୍ ବାଲା ଡମ୍ବରୁ ବଜେଇକି ଆସେ, ଇଚ୍ଛା ହୁଏ ଯାଇକି ସବୁବେଳେ ଆଇସ୍କ୍ରିମ୍କୁ କିଣିକି ଖାଇବା ପାଇଁ। ମାତ୍ର ଘରେ ତ ଆଲାଉ ନଥାଏ ସବୁବେଳେ ସେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଆଜି ସେଇ ଆଇସ୍କ୍ରିମ୍ ମୁଁ ବନେଇଛି, ଟିକେ ସେଟାକୁ ରିକ୍ରିଏଟ୍ କରିଛି। ତ ଚାଲନ୍ତୁ ଦେଖିବା ଆଇସ୍କ୍ରିମ୍ଟା କେମିତି ବନେଇଛି। ବହୁତ ହି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସରେ ବନିଯାଉଥିବା ଭଳି ଆଇସ୍କ୍ରିମ୍ଟେ, ମାତ୍ର ବହୁତ ହି ଫ୍ଲେଭରଫୁଲ୍। ଘରେ ଦୁଇଟାରୁ ତିନିଟା ଜିନିଷ ଥିଲା ବେଳେ ଆମେ ଆଇସ୍କ୍ରିମ୍ଟା ଆରାମସେ ବନେଇ ପାରିବା। ତ ଏଥିରେ କ'ଣ କ'ଣ ଦରକାର, ଚାଲନ୍ତୁ ଏବେ ଦେଖିନେବା। ତ ପ୍ରଥମେ ଏହା ପାଇଁ ଆମକୁ ଦରକାର କ୍ଷୀର, ତା ସହିତ ମିଲ୍କ ପାଉଡ଼ର ଆଉ ନଡ଼ିଆ, ଫ୍ରେଶ୍ ନଡ଼ିଆ, ତା ସହିତ ଚିନି ଆଉ ସିମେଇ, ଆଉ ହେଉଛି ଆମକୁ ଦରକାର ମ୍ୟାରିଗୋଲ୍ଡର ଯେଉଁ ବିସ୍କିଟ୍ଟା। ତ ବିସ୍କିଟ୍ଟା ଏଥିରେ ଆଡ଼୍ କରିବା ଦ୍ୱାରା ଆମର ଯେଉଁ ଆଇସ୍କ୍ରିମ୍ରେ କ୍ରିମି ଟେକ୍ସଚର୍ ଆସିଥାଏ। ତ ପ୍ରଥମେ କ୍ଷୀର, ମିଲ୍କ ପାଉଡ଼ରକୁ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିବା, ଯାହାଦ୍ୱାରା ଭଲସେ ମିକ୍ସ କଲେ ତାର ଯେଉଁ ଲମ୍ସଟା ନ ରହିବା ଦରକାର। ତାପରେ ଆମେ ସେଟାକୁ କ'ଣ କରିବା ନା ଫ୍ଲେମ୍ରେ ବସେଇଦେବା, ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ କ୍ଷୀରଟା ଯେତେବେଳେ ଟିକେ ଫୁଟି ଆସିବ, ସେଥିରେ ଏମିତି ଯେତେବେଳେ ଫୋମ୍ ବାହାରିବ, ତ ସେଥିରେ ଆମେ କ'ଣ କରିବା ନା ସିମେଇ ଆଡ଼୍ କରିଦେବା। ତା ସହିତ ଆମେ ଯେଉଁ ଫ୍ରେଶ୍ କୋକୋନଟ୍ ଯେଉଁ ଆମେ ଗ୍ରେଟ୍ କରିକି ରଖିଥିବା, ତାକୁ ମଧ୍ୟ ଆଡ଼୍ କରିନେବା। ତା ସହିତ ଆମେ ଅଳ୍ପ ଟିକେ ଭ୍ୟାନିଲା ଏସେନ୍ସ ଦେଇକି ଯେଉଁ ବିସ୍କିଟ୍ଟା ରଖିଥିବା, ସେଥିରେ ମଧ୍ୟ ଟୁକୁଡ଼ା ଟୁକୁଡ଼ା କରିକି ଆଡ଼୍ କରିନେବା। ତାପରେ ତାକୁ ଭଲସେ ମିକ୍ସ କରିବା, ଯେ ଏମିତିକା ଥିକ୍ କନସିଷ୍ଟେନ୍ସି ନ ଆସିଛି। ତାପରେ ଭଲସେ ମିକ୍ସ କଲା ପରେ ଏମିତିକା ଯେତେବେଳେ ଥିକ୍ ବ୍ୟାଟର୍ ଗୋଟେ ଆମର କ୍ରିଏଟ୍ ହେଇଯିବ, ତାପରେ ଆମର ଆଇସ୍କ୍ରିମ୍ ଜମାଇବା ପାଇଁ ଏଇଟା ପୁରା ରେଡ଼ି। ତାପରେ ଫ୍ଲେମ୍କୁ ଅଫ୍ କରିଦେବା, ଏଟାକୁ ଛାଡ଼ିଦେବା ପୁରା ଥଣ୍ଡା ହେବା ଯାଏ। ତ ମଝିରେ ମଝିରେ ଏଟାକୁ ଏମିତି ଚଲାଉଥିବା, ନହେଲେ ଏଇଟା ପୁରା ଗାଢ଼ା ହେଇକି ବସିଯିବ, ତା ଉପରେ ଲେୟର୍ ପଡ଼ିଯିବ। ତ ଏଟାକୁ ମଝିରେ ମଝିରେ ଚଲାଉଥିବା। ତାପରେ ଏଇଟା ଏଠି ପୁରା ଥଣ୍ଡା ହେଇଯାଇଛି। ତ ମୁଁ ଏଇଠି ଆଇସ୍କ୍ରିମ୍ ମୋଲ୍ଡରେ ନ ବସେଇକି, ଆଇସ୍କ୍ରିମ୍ ମୋଲ୍ଡରେ ମଧ୍ୟ ଆପଣମାନେ ଏଟାକୁ ଜମେଇ ପାରିବେ। ତ ଏଠି ମୁଁ ଗୋଟେ ସ୍କୋୟାର ବାଲା ଡବାରେ ଏଠି ମୁଁ ଏଟାକୁ ପୋର୍ କରିଛି, ଆଇସ୍କ୍ରିମ୍ର ଯେଉଁ ମିକ୍ସଚରଟା। ତ ତାପରେ ଆମେ ତାର କଭର୍ ଲଗେଇବା ପୂର୍ବରୁ ଆମେ କ'ଣ କରିବା ନା ଗୋଟେ ଆଲୁମିନିୟମ୍ ଫଏଲ୍ ଏଟାକୁ କଭର୍ କରିବା, କାରଣ ଏଥିରେ ଯଦି ଆଇସ୍ କ୍ରିଷ୍ଟାଲ୍ ଜମିବାର କୌଣସି ବି ଚାନ୍ସେସ୍ ଥାଏ, ତାହେଲେ ଏମିତି କରିବା ଦ୍ୱାରା ଆଉ ଆଇସ୍ କ୍ରିଷ୍ଟାଲ୍ ଜମିବନି। ତାପରେ ଆମେ ତାର କଭର୍ ଲଗେଇ ନର୍ମାଲ୍ ଫ୍ରିଜ୍ରେ ଗୋଟେ ଘଣ୍ଟା ଆଉ ଡିପ୍ ଫ୍ରିଜ୍ରେ 10ରୁ 12 ଘଣ୍ଟା ରଖି ତା ଏନ୍ଜୟ କରିବା ଫ୍ୟାମିଲି ସହିତ ପୁରା ଚିଲ୍ଡ ଚିଲ୍ଡ ଏଇ ଫ୍ଲେଭରଫୁଲ୍ ବାଲା କୋକୋନଟ୍ ଆଇସ୍କ୍ରିମ୍ ଏଇ ସମରରେ। ମୋର ରିକ୍ୱେଷ୍ଟ, ଥରେ ଏଇ ଆଇସ୍କ୍ରିମ୍କୁ ଟ୍ରାଏ କରନ୍ତୁ ଆଉ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଫଲୋ କରିବାକୁ ଜମା ବି ଭୁଲିବେନି। ମୁଁ ଏପର୍ଯ୍ୟନ୍ତ ରହିଲି, ଜୟ